ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଅପରୂପା। ମୁଁ ଆପଣମାନଙ୍କୁ ପୂଜାସ୍ ଫ୍ଲେଭର ହାଉସ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିବା ପାଇଁ ଯାଉଛି। ତାର ନାମ ହେଉଛି ଚଣା ପନିର, ଏକଦମ ଢାବା ଷ୍ଟାଇଲ୍। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରସ୍ତୁତ କରିବା। ପ୍ରଥମେ ଆମେ ଚଣାକୁ ଆମେ ବତୁରିବା ପାଇଁ ଛାଡ଼ିଦେବା 4ରୁ 5 ଘଣ୍ଟା। ଦେଖନ୍ତୁ, ବର୍ତ୍ତମାନ ମୋର ଚଣା ବତୁରି ରେଡ଼ି ହୋଇଯାଇଛି। ତାପରେ ଆମେ ଗୋଟେ ପ୍ରେସର କୁକରରେ ପାଣି ନେବା। ତାପରେ ଆମେ ସେଥିରେ ଚଣା ଗୁଡ଼ିକୁ ଭଲ ଭାବରେ ଧୋଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ସେଥିରେ 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ଓ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇ ତାକୁ ଭଲ ଭାବରେ ପ୍ରେସର କୁକର ଲଗାଇ ସିଝିବା ପାଇଁ ଆମେ ବସାଇଦେବା। ତାପରେ ଆମେ ମସଲାକୁ ପ୍ରସ୍ତୁତ କରିବା। ଏଠାରେ ମୁଁ ପିଆଜ ନେଇ ନେଇଛି, କଞ୍ଚା ଲଙ୍କା, ଟମାଟୋ, ରସୁଣ, ଅଦା, ଚାରମଗଜ ଓ ପୋସ୍ତ। ତାପରେ ଆମେ କରେଇ ବସେଇ, କରେଇ ଗରମ ହେବା ପରେ ସେଥିରେ ଆମେ ତେଲ ଢାଳି ନେବା। ତେଲ ଗରମ ହୋଇ ଆସିଲା ପରେ ସେଥିରେ ଆମେ କାଟି ରଖିଥିବା ସବୁ ମସଲାକୁ ଆମେ ଢାଳି ନେବା। ପୋସ୍ତ ଓ ଚାରମଗଜ ଆମେ ମସଲାରେ ଆମେ ଢାଳିବା ନାହିଁ, ତାକୁ ଆମେ ସିଧା ଗ୍ରାଇଣ୍ଡର କରିଲା ବେଳେ ଢାଳି ନେବା। ବର୍ତ୍ତମାନ ଆମର ମସଲା ଗୁଡ଼ିକ ହାଲକା ଫ୍ରାଏ ହୋଇଯାଇଛି। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଆମେ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ବର୍ତ୍ତମାନ ଆମର ମସଲା ଗରମ ଅଛି, ସେଥିପାଇଁ ଆମେ ଆଇସ୍ କ୍ୟୁବ୍ ପକାଇ ନେବା। ଆଇସ୍ କ୍ୟୁବ୍ ପକାଇ ନେଇ ସାରିଲା ପରେ ସେଥିରେ ଆମେ ଚାରମଗଜ ଓ ପୋସ୍ତକୁ ଢାଳି ନେବା। ତାପରେ ଆମେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ ଆମେ ଏହାକୁ ଫାଇନ୍ ପେଷ୍ଟ କରିନେବା। ତାପରେ ଆମେ ସେମ୍ କଢ଼େଇରେ ଆମେ ତେଲ ଢାଳି ଚିନି ପକାଇ ନେବା। ଚିନି ହାଲକା ବ୍ରାଉନ୍ ହେଇ ଆସିଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏହାକୁ ଭଲ ଭାବରେ ଆମେ ଭାଜି ନେବା। ତାପରେ ଆମେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। କିଛି ସମୟ ଭାଜିବା ପରେ ଏଥିରେ ଆମେ ଗ୍ରାଇଣ୍ଡର କରିଥିବା ମସଲା ବଟାକୁ ଢାଳି ନେବା। ତାପରେ ଆମେ ମସଲାକୁ ଭଲ ଭାବରେ ଆମେ କଷି ନେବା। ତାପରେ ଆମେ ଏଥିରେ ଧନିଆ ଗୁଣ୍ଡକୁ ପକାଇ ନେବା। ତାପରେ ଆମେ ଗରମ ମସଲାକୁ ପକାଇ ନେବା। ତାପରେ ଏଥିରେ ହଳଦୀ ଗୁଣ୍ଡକୁ ପକାଇ ନେବା। ତାପରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଆମେ ଚଣାକୁ ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲୁ। ସେଇ ହିସାବରେ ଆପଣ ଆପଣଙ୍କ ମୁତାବକ ହିସାବରେ ଆପଣ ଲୁଣ ପକାଇ ନେବେ। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ମସଲା କଷା ରେଡ଼ି ହେଉ ହେଉ ଆମେ ପନିର ଗୁଡ଼ିକୁ ଆମେ ଭାଜି ନେବା। ସେଥିପାଇଁ ଆଉ ଗୋଟେ କରେଇରେ ଆମେ ଅଳ୍ପ ତେଲ ଦେଇ ଆମେ ପନିରକୁ ଭାଜି ନେବା। ତେଲ ଗରମ ହୋଇ ଆସିଲା ପରେ ସେଥିରେ ଆମେ ପନିରକୁ ପକାଇ ନେବା। ପନିରକୁ ଭାଜିବା ପାଇଁ ଆମେ କରେଇରେ ଢାଳି ନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତାପରେ ଲଙ୍କା ଗୁଣ୍ଡକୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ପନିର ଭଜା ହୋଇଯାଇଛି। ତାକୁ ଆମେ କାଢ଼ି ନେବା ଗୋଟିଏ ପ୍ଲେଟ୍କୁ। ବର୍ତ୍ତମାନ ଆମର ଚଣାକୁ ଦେଖିନେବା, ଆମର କେତେ ଭାଗ ସିଝିଛି। ଦେଖନ୍ତୁ, ଚଣାଟି ବାହାରୁ ଦେଖାଯାଉଛି ଗୋଟା, କିନ୍ତୁ ଭିତରୁ ପୁରା ବଢ଼ିଆ ଭାବରେ ସିଝିଛି। ବର୍ତ୍ତମାନ ଆମର ମସଲା କଷା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଚଣାକୁ ଆମେ ପକାଇ ନେବା ମସଲାରେ। ତାକୁ ଭଲ ଭାବରେ ମସଲା ସହିତ ଚଣାକୁ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ କସ୍ତୁରୀ ମେଥିକୁ ପକାଇ ନେବା। ତାପରେ ଆମେ ଏଥିରେ ଗରମ ମସଲାକୁ ପକାଇ ନେବା। ତାପରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ପୂର୍ବରୁ ଭାଜି ରଖିଥିବା ପନିର ଭଜାକୁ ଆମେ ଆଡ଼୍ କରିନେବା। ତାପରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଚଣା ତରକାରୀକୁ ଭଲ ଭାବରେ ଫୁଟେଇ ନେବା ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଫୁଟେଇ ନେବା ପରେ ତାକୁ ଆମେ ଲୋ ଫ୍ଲେମ୍ କରିନେବା। ତାପରେ ଆମେ ଏଥିରେ କ୍ରିମ୍କୁ ଆଡ଼୍ କରିନେବା। ତାପରେ ଆମର ଶେଷରେ କସ୍ତୁରୀ ମେଥିକୁ ପକାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚଣା ପନିର। ଆପଣମାନେ ଘରେ ଏବେ ଅତି ସହଜ ଉପାୟରେ ଚଣା ପନିର ପ୍ରସ୍ତୁତ କରିପାରିବେ। ଆପଣମାନଙ୍କୁ ଯଦି ମୋର ଚଣା ପନିର ରେସିପିଟି ଭଲ ଲାଗିଥାଏ, ତେବେ ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି କେମିତି ହୋଇଥିଲା ଓ କେମିତି ଟେଷ୍ଟ ହୋଇଥିଲା। ଆପଣମାନେ ଚଣା ପନିର ସହିତ ରୁଟି, ନାନ୍, ପରଠା, କୁଲଚା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ମୋର ଚଣା ପନିର ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।